ତ ହଁ, ଆଉ ଗୋଟେ କଥା, ଏ ଯେଉଁ ପାହାଡ଼ରେ ସବୁ ଟ୍ରାକିଂ କରିବାଟା ଗୋଟେ ଆଉ ଗୋଟେ ଅଲଗା ମଜା ଅଛି, ହେଲା କି। ତ ଆପଣମାନେ ଯେଉଁମାନେ ଆସିନାହାନ୍ତି ଦେବକୁଣ୍ଡ, ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ବର୍ତ୍ତମାନ ଆମେ ମା ଅମ୍ବିକା ପୀଠରେ ଦର୍ଶନ କଲେ। ତ ସେଠି ଫଟୋ ଉଠେଇବା ମନା ଅଛି। ତ ପଛ ଆଡ଼େ ମୋର ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଅମ୍ବିକା ମନ୍ଦିର ଅଛି, ଏମିତି କିଛି ଯାଉଛି। ଆଉ ଏଠି ସ୍ରୋତ ପୁରା ଜୋରି ଅଛି ବହୁତ ତଳେ ପର୍ଯ୍ୟନ୍ତ। ଆଉ ଏଠି ଏମିତି କିଛି ରହିଛି ଭିଉ, ଦେଖିପାରୁଥିବେ। ତ ଆପଣମାନେ ଯଦି ମୟୂରଭଞ୍ଜ ଜିଲ୍ଲାର ଦେବକୁଣ୍ଡକୁ ବୁଲିବା ପାଇଁ ଆସୁଛନ୍ତି, ନିହାତି ଭାବେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଉପରେ ମା ଅମ୍ବିକାର ପୀଠ ଯେଉଁ ରହିଛି, ସେଠି ସ୍ୱତନ୍ତ୍ର ଦେବୀ ମଧ୍ୟ ପୂଜା ପାଉଛନ୍ତି। ସୁବିଧା ବି ରହିଛି, ଦେଖିପାରୁଥିବେ। ତ ଯେଉଁଟାକି ମନ୍ଦିର ପାଖାପାଖିରେ ପହଞ୍ଚଉଛି ଆପଣଙ୍କୁ ନେଇକି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି, ସବୁ କିଛି ବୁଲିକି ଦେଖିବା। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛେ ଦେବକୁଣ୍ଡ। ତ ଦେବକୁଣ୍ଡରେ ଆଜି ଦେଖିବା, ଚାଲନ୍ତୁ ବୁଲିକି ଦେଖିବା କେମିତି କ'ଣ ଅଛି। ମା ଅମ୍ବିକାଙ୍କ ପୀଠ ବି ମଧ୍ୟ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏଇଠି ଟିକଟ୍ କରିବା ଆଉ ଟିକଟ୍ କରିସାରିକି ବୁଲିବା ପାଇଁ ଯିବା। ତ ଚାଲନ୍ତୁ ଯିବା ଭିତରକୁ ଦେବକୁଣ୍ଡର, ଆଉ କେମିତି କ'ଣ ଟିକଟ୍ ବ୍ୟବସ୍ଥା ଅଛି, ସବୁ କିଛି ଦେଖିବା। ତ ଏଇଠି ଟିକେଟ୍ ହେଉଛି, ଦେଖିପାରୁଥିବେ, ଲେଖା ହେଇଛି, ଦେଖିପାରୁଥିବେ, ଦେବକୁଣ୍ଡ। ତ ଦେଖିପାରୁଥିବେ, ବାଇକ୍ ପାଇଁ 20 ଟଙ୍କା ଆଉ ପର୍ ପର୍ସନ୍ 20 ଟଙ୍କା ନେଉଛନ୍ତି। ତ 80 ଟଙ୍କା ନେଲା। ତ ଏଇଟା ଏମିତି କିଛି ଅଛି ଦେବକୁଣ୍ଡ ପାଖରେ, ଆମର ମୟୂରଭଞ୍ଜର ସବୁ କିଛି ମାନେ ଫଟୋ ଚିତ୍ର ଏମିତି ଅଛି। ତ ଯିବା ଭିତରକୁ, ଆମେ ବି ଏବେ ସେପଟକୁ ଯିବା ଆଉ ଦେଖିବା କେମିତି କ'ଣ। ତ ଦେଖିପାରୁଥିବେ, ଏଇଠି ଲେଖା ହେଇଛି "welcome to Devkund". ତ ଏଇଠୁ ଯିବା, ଟିକେଟ୍ ଦେଇକି ଯିବା ଆଉ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି। ଆହୁରି ଏଇଠୁ ଯିବା ପାଇଁ ପଡ଼ିବ 5-6 କିଲୋମିଟର। ତ ତାପରେ ମନ୍ଦିର ଆସିବ, ଜଳପ୍ରପାତ ବି ଆସିବ। ତ ଏଇଟା ରହିଛି ଫ୍ରଣ୍ଟ ଗେଟ୍। ଆଉ ଏଇଠି ଲେଖା ହେଇଛି ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ। ତ ଆପଣ ଏଇପଟୁ ଆସିବେ। ଆଉ ତ ବର୍ତ୍ତମାନ ଆମେ ଏପଟେ ଗାଡ଼ିରେ ଯାଉଛେ, ତ ଟିକଟ କରିକି ଯାଉଛେ। ଏଇଠି ରାସ୍ତା ଅଛି ଆଉ ରାସ୍ତା ପାଇଁ ପଇସା ନେଉଛନ୍ତି, କିନ୍ତୁ ରାସ୍ତା ଠିକ୍ ଠାକ୍ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ମା ଅମ୍ବିକା ପୀଠ ବି ଅଛି, ତ ସେଠି ଦେଖିବା ସବୁ କିଛି ବୁଲିକି। ଆଉ ଆପଣଙ୍କୁ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସବୁ କିଛି ଦେଖନ୍ତୁ କେମିତି କ'ଣ ଅଛି ଦେବକୁଣ୍ଡର ଭ୍ୟୁ, ନେଚର୍ସ, ଆମ ମୟୂରଭଞ୍ଜର କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା, ଦେଖନ୍ତୁ ରାସ୍ତା କେମିତି କ'ଣ ଅଛି। ତ ଦେଖିପାରୁଥିବେ, ରାସ୍ତା ଏତେ ଖରାପ, କିନ୍ତୁ ପଇସା ନେଉଛନ୍ତି ବହୁତ। ରାସ୍ତାକୁ ଟିକେ ମରାମତି ନାହିଁ ଏଠି। ତ ଚାଲନ୍ତୁ ଯିବା। ଆଉ ଆଗରେ ଦେଖିପାରୁଥିବେ ଶିମିଳିପାଳ ପାହାଡ଼ ଯେଉଁଟାକି ରହିଛି, ପୁରା ଶିମିଳିପାଳର ଭ୍ୟୁ ପୁରା ଏଠୁ ଆପଣମାନେ ବଢ଼ିଆ ସେ ନେଇପାରିବେ। ବୁଝିପାରୁଥିବେ କେତେ ବଢ଼ିଆ ଲାଗୁଛି, ଜଙ୍ଗଲ ଜଙ୍ଗଲ ଆଉ ଉଠାଣି ଗଡ଼ାଣି ସବୁ କିଛି ରହିଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଆଉ ଏଇଠି ଗାଡ଼ି ବି ମଧ୍ୟ ରଖିଦେଲେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ୱାସରୁମ୍ର ବି ସୁବିଧା ରହିଛି। ଆଉ ଏଇଟା ଦେଖିପାରୁଥିବେ, ଏପଟେ ପାଣି ବହୁଛି, ଯେଉଁଟାକି ମନ୍ଦିର ସେପଟୁ ଯାଉଛି। ତ ଏଇଠୁ ଆମକୁ ଚାଲି ଚାଲି ଏବେ ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଅଭୟାରଣ୍ୟ ମଧ୍ୟରେ ଧୂମ୍ରପାନ ନିଷେଧ ଲେଖା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ଅଛି ସବୁ କିଛି ଦେଖିବା। କେତେ ଦୂର ହବ? ତ ଏମିତି କିଛି ରହିଛି, ଦେଖିପାରୁଥିବେ। ଆଉ ଏଇଠୁ ପାଖାପାଖି 800-900 ମିଟର ଚାଲିକି ଆମକୁ ଯିବା ପାଇଁ ପଡ଼ିବ। ତ ସେପଟୁ ଆମେ ଆସିଲେ ଆଉ ଏଇଟା ଦେଖିପାରୁଥିବେ, ସେପଟୁ ପାଣିଟା ବୋହୁଛି ଏଇଠୁ। ତ ଆପଣମାନେ ଏଇଠି ଏଇ ସୁବିଧାଟା ବି ପାଇପାରିବେ, ଯେଉଁଟାକି ଗାଡ଼ିର ସୁବିଧା ରହିଛି ଶିମିଳିପାଳ ତରଫରୁ। ତ ସେଇଟା ପାଇଁ ବି ପଇସା ଦେଲେ ଏପଟେ ଚାଲି ଚାଲି ଆଉ ଯିବା ପାଇଁ ପଡ଼ିବନି। ଅଟୋ ଆଉ ତା ସହିତ ଏଇସବୁ ଗାଡ଼ି ଦେଖିପାରୁଥିବେ, ସେପଟେ ଗୋଟେ ଅଟୋ ବି ଆସୁଛି। ଏମିତି କିଛି ଏଗୁଡ଼ାର ସୁବିଧା ବି ରହିଛି, ଦେଖିପାରୁଥିବେ। ତ ଯେଉଁଟାକି ମନ୍ଦିର ପାଖାପାଖିରେ ପହଞ୍ଚଉଛି ଆପଣଙ୍କୁ ନେଇକି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି, ସବୁ କିଛି ବୁଲିକି ଦେଖିବା। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ତ ଫିଲହାଲ ତ ଏବେ ଯାଏଁ ଆମେ ପହଞ୍ଚିନେ। ସେ ମାଉସୀ ଆମକୁ କହିଲେ 800 ମିଟର ହେବ, କିନ୍ତୁ ପାଖାପାଖି 1 କିଲୋମିଟର ଉପରେ, 2 କିଲୋମିଟର ବି ହେଇଗଲାଣି, କିନ୍ତୁ ପହଞ୍ଚିନେ। ବଟ୍ ଯେଉଁ ସଫାରି ଗାଡ଼ି ଆସୁଛି, ସେଗୁଡ଼ା ସବୁ ଏଇ ପାଖରେ ରହୁଛି, ଦେଖିପାରୁଥିବେ। ଆଉ ଏଇଠୁ ଆପଣଙ୍କୁ ଆହୁରି ଚାଲିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ଇଏ ରହିଛି ଆମର, ତ ଦେଖିପାରୁଥିବେ, ଇଏ ହେଉଛି ଆମ ଶିମିଳିପାଳ ନଜାରା, ପ୍ରକୃତିର ଇଏ ନିବାସ କହିବାକୁ ଗଲେ ଚଳେ। ବହୁତ ହି ବଢ଼ିଆ ଲାଗୁଛି, ପୁରା ଥଣ୍ଡା କୁଲ କୁଲ ଲାଗୁଛି। ତ ହଁ, ଆଉ ଗୋଟେ କଥା, ଏଇଠି ଆପଣଙ୍କୁ ନେଟୱାର୍କ ମିଳିବ ନାହିଁ, କାହିଁକିନା ପୁରା ନେଟୱାର୍କ ଜିରୋ ହେଇଯାଉଛି। ଆଉ କିଛି ସମୟ ଆଗକୁ ଆସିଲା ପରେ, ମାନେ ଏଇଠୁ ବାହାରକୁ ଗଲେ ଆପଣ ନେଟୱାର୍କର ସୁବିଧା ପାଇବେ, କିନ୍ତୁ ଏଇଠି ଫୋନ୍ ବି ଲାଗିବନି, କିଛି ନେଟ୍ ହିଁ ଚାଲିବନି। ତ ଚାଲନ୍ତୁ ଦେଖିବା। ତ ଏବେ ଆମକୁ ପାହାଡ଼ ସିଢ଼ି ଚଢ଼ିବାର ଅଛି। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ସେ ପାହାଡ଼ଟି। ଆଉ ଏଇଠି ପାଣି ପୁରା ବୋହି ଆସୁଛି ଏଇଠୁ, ସେ ମନ୍ଦିର ପାଖରୁ ଏପଟୁ ବୋହି ଆସୁଛି। ଆଉ ସମସ୍ତେ ଏଇଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ ନିହାତି ଭାବେ। ତ ପାହାଡ଼ ଏବେ ଚଢ଼ିବା ଚାଲନ୍ତୁ। ଆଉ କେତେ ବଡ଼ ବଡ଼ ସବୁ ପଥର ରହିଛି, ଦେଖିପାରୁଥିବେ ଏଇଠି। ଗଲୁ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସେପଟୁ ପାଣି ବହୁଛି, ବହୁତ ହି ବଢ଼ିଆ ଲାଗୁଛି ଯୋଉଟାକି। ତ ଏମିତି କିଛି ଦେଖିପାରୁଥିବେ, ସେପଟୁ ପାଣି ବୋହି ଆସୁଛି ଆଉ ସେଇଠି ରହିଲା ମା ଅମ୍ବିକାଙ୍କର ପୀଠ ଦେଖିପାରୁଥିବେ। ତ ଆମେ ଏଇପଟେ ରାସ୍ତାରେ ଚଢ଼ିକି ଯିବା ଆଉ ଏଠି ଏମିତି କିଛି ନଜାରା ଆସୁଛି ଦେଖିପାରୁଥିବେ। ତ ପାଣିଟା ଏପଟେ ବୋହିକି ଯାଉଛି ଆଉ। ତ ଏପଟେ ଦେଖିପାରୁଥିବେ ମନ୍ଦିରକୁ ରାସ୍ତା ଅଛି। ତ ଚାଲନ୍ତୁ ମନ୍ଦିରକୁ ଯିବା ଆଉ ଦେଖିବା। ଦେଖିପାରୁଥିବେ ଏଇଟା ରହିଛି ସିଡ଼ିରେ, ଆଉ ସିଡ଼ିରେ ଚଢ଼ିକି ଯିବା ପାଇଁ ପଡ଼ିବ। ଲୋକମାନେ ସମସ୍ତେ ଏଠି ସିଡ଼ିରେ ହିଁ ଚଢ଼ିକି ଯାଉଛନ୍ତି। ତ ଏଠି ଦେଖିପାରୁଥିବେ ପାଣି ଏପଟକୁ ଯାଉଛି, ଏଇଠୁ ଏମିତି ଆସୁଛି ପାଣି, ଏପଟେ ହେଇକି ବି ଯାଉଛି କିଛି ପାଣି। ଆଉ ଦେଖିପାରୁଥିବେ ଛୋଟ ଛୋଟ ସବୁ ଝରଣା ଏଗୁଡ଼ା କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ଏମିତି କିଛି ରହିଛି, ତ ଏମିତି କିଛି ରହିଛି, ପୁରା ଉପରକୁ ସିଡ଼ି ଚଢ଼ିକି ଯିବା ପାଇଁ ପଡ଼ିବ ଆପଣଙ୍କୁ। ପାଖାପାଖି 100ଟା ପାଉଚ କେତେ ଅଛି, କିନ୍ତୁ ଏଠି ଚଢ଼ିକି ଯିବା ପାଇଁ ମନ୍ଦିରକୁ ହେଲେ ବହୁତ ଉଞ୍ଚାକୁ ଯିବା ପାଇଁ ପଡ଼ୁଛି। ଆଉ ସେ ତ ହଁ, ଆଉ ଗୋଟେ କଥା, ଏ ଯେଉଁ ପାହାଡ଼ରେ ସବୁ ଟ୍ରାକିଂ କରିବାଟା ଗୋଟେ ଆଉ ଗୋଟେ ଅଲଗା ମଜା ଅଛି, ହେଲା କି। ତ ଆପଣମାନେ ଯେଉଁମାନେ ଆସିନାହାନ୍ତି ଦେବକୁଣ୍ଡ, ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ହି ଫାଣ୍ଟାଷ୍ଟିକ୍ ଲାଗିବ ଆପଣଙ୍କୁ। ଆପଣ ଯେଉଁ ମନ୍ଦିର ଯିବେ ଦେଖିବେ ଏଇଠି ପାହାଚ ଚଢ଼ିକି ବହୁତ ହି ବଢ଼ିଆ ଲାଗିବ। ତ ପାଖାପାଖି ଆମେ ପହଞ୍ଚିବାକୁ ଗଲୁଣି, ସିଡ଼ି ପାଖାପାଖି ଆମେ କଭର୍ କରିଦେଇଛୁ ଏବେ। ଆଉ ଏବେ ଏମିତି କିଛି ଅଛି ଦେଖିପାରୁଥିବେ, ପୁରା ଉପରକୁ ଉଠି ଆସିଛୁ ଆମେ ଏବେ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ ଆଉ ଦେଖିବା। ଆଉ ତ ଦେଖିପାରୁଥିବେ ମୁଁ ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲି, ଯେଉଁଟାକି ଅମ୍ବିକା ମହାପୀଠ ଦେବକୁଣ୍ଡ। ଆଉ ଏଠି ଜୋତା ରଖିବା ସ୍ଥାନ ଅଛି। ତ ଏଠି ଦେଖିପାରୁଥିବେ ମା ଅମ୍ବିକା ମାନେ ମନ୍ଦିର ସାଇଡ଼୍ ଅଛି ଏଠି। ଆଉ ମନ୍ଦିର ସାଇଡ଼୍ରେ ଏଠି ପୁରା ପାଣି କେମିତି ବହୁଛି ଦେଖିପାରୁଥିବେ, ତଳକୁ ଯାଉଛି। ଆଉ ଏଠି ସ୍ରୋତ ପୁରା ଜୋରି ଅଛି ବହୁତ ତଳେ ପର୍ଯ୍ୟନ୍ତ। ଆଉ ଏଠି ଏମିତି କିଛି ରହିଛି ଭିଉ ଦେଖିପାରୁଥିବେ, ରହିଛି ମନ୍ଦିର। ଆଉ ଏମିତି କିଛି ଅଛି ଏଠି। ଆଉ ଫଟୋ ଉଠାଇବା ଏଠି ମନା ଅଛି। ଏଠି ବହୁତ ଦେବାଦେବୀ ମଧ୍ୟ ଅଛନ୍ତି, ମା ଅମ୍ବିକା ଏଠି ସ୍ୱତନ୍ତ୍ର ଏଠି ପୂଜା ପାଉଛନ୍ତି ଯେଉଁଠିକି। ତ ବର୍ତ୍ତମାନ ଆମେ ମା ଅମ୍ବିକା ପୀଠରେ ଦର୍ଶନ କଲେ। ତ ସେଠି ଫଟୋ ଉଠାଇବା ମନା ଅଛି। ତ ପଛ ଆଡ଼େ ମୋର ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଅମ୍ବିକା ମନ୍ଦିର ଅଛି ଏମିତି କିଛି। ଆଉ ଆପଣମାନେ ଆସିପାରିବେ ନିହାତି ଭାବେ ଏଠି ବୁଲିକି ମା ଅମ୍ବିକାର ମାନେ ଗୋଟେ ସ୍ୱତନ୍ତ୍ର ରୂପ ଦେଖିପାରିବେ। ତ ଏଠି ଆସିକି ଆପଣ ମା ଅମ୍ବିକାଙ୍କୁ ଦର୍ଶନ ବି କରିପାରିବେ, କିନ୍ତୁ ଏଠି ଫଟୋ ଉଠାଇବା ମନା ଅଛି ମନ୍ଦିରରେ। ଆଉ ନିହାତି ଭାବେ ଆସନ୍ତୁ, ବୁଲିକି ଯାଆନ୍ତୁ ଆମର ଦେବକୁଣ୍ଡ, ଯେଉଁଠି ମା ଅମ୍ବିକା ସ୍ୱତନ୍ତ୍ର ପୂଜା ପାଉଛନ୍ତି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଆସିକି ଏଠି ଦର୍ଶନ କଲେ। ନିହାତି ଭାବେ ଆପଣ ପ୍ଲାନ୍ ରଖନ୍ତୁ ଦେବକୁଣ୍ଡ ଆସିକି, ଯେଉଁମାନେ ଆସିନାହାନ୍ତି ବୁଲିକି ଯାଆନ୍ତୁ। ତ ଚାଲନ୍ତୁ ଏବେ ଝରଣାର ଭ୍ୟୁ କିଛି ନେବା ଆଉ ଦେଖେଇବି। ଯେଉଁମାନେ ମୋର ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିନାହାନ୍ତି, ଫଲୋ ବି ମଧ୍ୟ କରିଦେବେ, ମୁଁ ଓଡ଼ିଆ ଭାଇ 07। ତ ସେଇଠି ମୁଁ ଦେବକୁଣ୍ଡର ଗୋଟେ ରିଲ୍ସଟେ ବି ପକେଇବି। ଆଉ ଏମିତି କିଛି ରହିଛି ସିଡ଼ି ଦେଖିପାରୁଥିବେ, ଏମିତି ସିଡ଼ି ଅଛି। ତ ସିଡ଼ି ଆମେ ଚଢ଼ିକି ଯିବା, ତ ଦେଖାହବ ଚାଲନ୍ତୁ ଝରଣା ପାଖରେ। ତ ବର୍ତ୍ତମାନ ଆମେ ସିଡ଼ି ଓହ୍ଲେଇକି ଯାଉଛେ ଆଉ ସେଇଠି ରହିଛି ଝରଣା ମାନେ ଭ୍ୟୁ ପଏଣ୍ଟଟା ବହୁତ ହି ବଢ଼ିଆ ଲାଗିବ, ଯେଉଁଟା ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ କେତେ ସବୁ ସବୁ ଛୋଟ ଛୋଟ ଝରଣା ସବୁ ରହିଛି ଗୋଟେ ଗୋଟେ, ଯେଉଁଠି ଆସିକି ମିଶିଛି। ଆଉ ପାଣିର ସ୍ରୋତ ଦେଖେଇଲି ଆପଣଙ୍କୁ ମନ୍ଦିର ଉପରେ କେତେ ଜୋରରେ ବହୁଥିଲା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ତ ଦେଖିପାରୁଥିବେ ଏବେ ଝରଣା ପାଖକୁ ଯିବା ଚାଲନ୍ତୁ। ଏଇଠି ପଥର ପଡ଼ିଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର ପାଣିଟା ପଡ଼ୁଛି। ଆପଣମାନେ ଏଇ ଭ୍ୟୁର ନଜାରାଟା ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ମୁଁ ପାଖକୁ ଯାଇକି ଦେଖାଉଛି। ତ ଦେଖିପାରୁଥିବେ ଏମିତି ପାଣି ପଡ଼ୁଛି ଏଠି, ଆଉ କେମିତି ଲାଗୁଛି ଆପଣ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଏ ହେଉଛି ଦେବକୁଣ୍ଡର ଭ୍ୟୁ, ଯେଉଁଟା ଆମେ ଉପରକୁ ଯାଇଥିଲେ। ଏବେ ଅମ୍ବିକା ପୀଠ ରହିଛି, ତ ସେଇଠୁ ଦେଖିପାରୁଥିବେ କେତେ ପାଣିଟା ପଡ଼ୁଛି ଏମିତି କିଛି। ଆଉ ଏମିତି କିଛି ନଜାରା ଅଛି ଏଠି। ତ ଏଠି ସେଲ୍ଫି ସେଲ୍ଫି ଉଠେଇ ପାରିବେ। ତ ତ ଆପଣମାନେ ଦେଖିଲେ ଦେବକୁଣ୍ଡ ଭ୍ୟୁ ଏମିତି କିଛି ରହିଛି, ଯେଉଁଟାକି ମା ଅମ୍ବିକା ପୀଠ ଉପରେ ରହିଛି। ଆଉ ଦେଖିପାରୁଥିବେ ଝରଣା କେମିତି ବୋହିକି ଆସୁଛି ଏଠି। ଆଉ ଏଠି ଆପଣମାନେ ସେଲ୍ଫି ପଏଣ୍ଟ ନେଇପାରିବେ। ତ ସେପଟୁ ଯାଇକି ଯେଉଁପଟେ ମୁଁ ଦେଖେଇଲି ଆପଣଙ୍କୁ, ସେପଟେ ଯାଇକି ଆପଣମାନେ ଚଢ଼ିକି ମା ଅମ୍ବିକାକୁ ଦର୍ଶନ ମଧ୍ୟ କରିପାରିବେ। ତ ଆପଣମାନେ ଯଦି ମୟୂରଭଞ୍ଜ ଜିଲ୍ଲାର ଦେବକୁଣ୍ଡକୁ ବୁଲିବା ପାଇଁ ଆସୁଛନ୍ତି, ନିହାତି ଭାବେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଉପରେ ମା ଅମ୍ବିକାର ପୀଠ ଯେଉଁ ରହିଛି, ସେଠି ସ୍ୱତନ୍ତ୍ର ଦେବୀ ମଧ୍ୟ ପୂଜା ପାଉଛନ୍ତି। ଆପଣଙ୍କୁ ସେଠି ଫଟୋ ବି ଏଲାଉ ନାହିଁ। ତ ଆପଣମାନେ ଏମିତି କିଛି ଆସନ୍ତୁ, ବୁଲିକି ଯାଆନ୍ତୁ। ଟିକେଟ୍ ମାତ୍ର 20 ଟଙ୍କା ରହିଛି ଆଉ ସବୁ ମାନେ ଗାଡ଼ିର ବି ସୁବିଧା ରହିଛି। ତ ଆପଣମାନେ ଗାଡ଼ି ଦ୍ୱାରା ବି ଆସିକି 800 ମିଟର ପାଖାପାଖି ଚାଲିକି ଆସିଲେ ବି ମଧ୍ୟ ଏଠି ମା ଅମ୍ବିକାକୁ ଦର୍ଶନ କରିପାରିବେ। ଆଉ ସେଠି କିନ୍ତୁ ଫଟୋ ଏଲାଉ ନାହିଁ, ଏଇଟା ରହିଛି ପ୍ରୋବ୍ଲେମ୍ ଆପଣମାନଙ୍କୁ। ତ ଯେଉଁମାନେ ଗୋଟେ ଝରଣାର ଭ୍ୟୁ ନେବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆସନ୍ତୁ, ଦେବକୁଣ୍ଡ ବୁଲିକି ଯାଆନ୍ତୁ। ତ ଆପଣମାନେ ତ ଦେବକୁଣ୍ଡର ଭ୍ୟୁ ସବୁକିଛି ଦେଖିଲେ, କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମେ ଏବେ ବନ୍ଦ ହେଇଗଲାନି ଦେବକୁଣ୍ଡ, ତେଣୁକରି ଆମେ ରିଟର୍ନ କରୁଛେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ସବୁକିଛି କରିଦେବେ। ତ ମୁଁ ଡେସ୍କ୍ରିପ୍ସନ୍ରେ ସବୁକିଛି ତା'ର ପ୍ରାଇସ୍ ଡିଟେଲ୍ସ, କେମିତି କ'ଣ ଆସିବେ ଟୁୱାର୍ଡ଼ସ୍ ବାରିପଦାରୁ ଏଠୁ କେମିତି ଆସିବେ ଦେବକୁଣ୍ଡକୁ, ସବୁକିଛି ଆପଣଙ୍କୁ ମୁଁ ପକାଇଦେବି ଡେସ୍କ୍ରିପ୍ସନ୍ରେ। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆପଣଙ୍କର ଏଇ ଛୋଟ ଛୋଟ ସବସ୍କ୍ରାଇବ୍ ମୋତେ ନିହାତି ଆଗ୍ରହ କରିବ ମୁଁ ଅନ୍ୟ କିଛି ଭିଡ଼ିଓ ବନେଇବା ପାଇଁ। ତ ଟ୍ରାଏ କରୁଛି ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।